ନ ଖୋଲିବା ପଛରେ କିଏ ସେ ପାପୀ? ସୁରକ୍ଷିତ ଅଛି ତ ଶ୍ରୀଜୁଙ୍କ ମହଣ ମହଣ ସୁନା ଅଳଙ୍କାର, 37 ବର୍ଷ ପରେ ବି କାହିଁକି ରତ୍ନ ଗଣନା ପାଇଁ ଡରୁଛନ୍ତି ସରକାର? ଅସୁରକ୍ଷିତ ଭିତର ଭଣ୍ଡାର ମରାମତିରେ କିଏ ସାଜିଛି ଖଳନାୟକ? ଡୁପ୍ଲିକେଟ୍ ଚାବି ଗୁମର ଖୋଲିଯିବା ପରେ ବି କାହିଁକି ଚୁପ୍ ସରକାର? ସରକାରଙ୍କ ଉପରେ ବିରୋଧୀଙ୍କ ହଲ୍ଲାବୋଲ୍। ନଜର ପକାନ୍ତୁ ବିଧାନସଭାରେ ପୂର୍ବତନ ଆଇନ ମନ୍ତ୍ରୀ ପ୍ରତାପ ଜେନା ରଖିଥିବା ଉତ୍ତର ଉପରେ। 1985ରେ ଶେଷ ଥର ପାଇଁ ଖୋଲାଯାଇଥିଲା ଶ୍ରୀମନ୍ଦିରର ଭିତର ରତ୍ନ ଭଣ୍ଡାର, 37 ବର୍ଷ ହେଲା ଆଉ ଖୋଲି ନାହିଁ। ତା ଭିତରୁ ବିଜେଡି ସରକାରର 22 ବର୍ଷ। ନିୟମ କହୁଛି ପ୍ରତି 3 ବର୍ଷରେ ଭିତର ରତ୍ନ ଭଣ୍ଡାର ଖୋଲିବା କଥା। 2018 ଏପ୍ରିଲରେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ବି ନିଷ୍ପତ୍ତି ହୋଇଥିଲା ରତ୍ନ ଭଣ୍ଡାର ଖୋଲିବା ପାଇଁ। ସବୁ ପରେ ବି ସରକାର ଚୁପ୍, ଆଇନ ମନ୍ତ୍ରୀ ବି ଚୁପ୍। ଏହା ଭିତରେ ରତ୍ନ ଭଣ୍ଡାର ଚାବି ହଜିବା ଓ ଡୁପ୍ଲିକେଟ୍ ଚାବିର ବି ଗୁମର ଖୋଲି ସାରିଛି। ସୂଚନା ଅଧିକାର ଆଇନରୁ ମିଳିଥିବା ତଥ୍ୟ ଅନୁସାରେ ଟ୍ରେଜେରୀ ଅଫିସରୁ ମିଳିଥିବା ତଥ୍ୟରେ ଡୁପ୍ଲିକେଟ୍ କି ଅଫ୍ ଭିତର ଭଣ୍ଡାର ଲେଖାଥିବା କୌଣସି ଲଫାପା ତାଙ୍କ ପାଖରେ ନାହିଁ। ସେତେବେଳର ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲ କହିଥିଲେ, ଆମକୁ ଡୁପ୍ଲିକେଟ୍ ଚାବି ମିଳିଛି, ଟ୍ରେଜେରୀକୁ ପଠାଯାଇଛି, ଏବେ ପୁଣି ରତ୍ନ ଭଣ୍ଡାର ଖୋଲିବା ନେଇ ଦାବି ଜୋର ଧରିଛି। ଅରିଜିନାଲ ଚାବି ଏଠି କୁଆଡ଼େ ଗଲା? ଇଏ ଓଡ଼ିଶାବାସୀଙ୍କର ଆଜି ମନରେ ଏକ ପ୍ରବଳ ଉଦ୍ବେଗ ଅଛି ଏବଂ ସନ୍ଦେହ ଅଛି, ଏବଂ ପ୍ରଭୁ ଜଗନ୍ନାଥଙ୍କର ସମ୍ପତ୍ତି କିଭଳି ଭାବରେ ଅଛି ତାର ଆଜି ଖୁଲାସା ହେବା ଏକାନ୍ତ ଆବଶ୍ୟକ। ରତ୍ନ ଭଣ୍ଡାରରେ କେତେ ରତ୍ନ ଅଛି, କେଉଁ କେଉଁ ରତ୍ନ ଅଛି, କେଉଁ ପ୍ରକାର ରତ୍ନ ଅଛି, ତାର ଗୋଟେ ଲିଷ୍ଟ କରି କରି ଜନସାଧାରଣଙ୍କୁ ଜଣାଯାଉ। କାହିଁକି ଯେଉଁ ସମୟରୁ ରତ୍ନ ଭଣ୍ଡାରର ଚାବି ଚୋରି ହେଇଛି, ଡୁପ୍ଲିକେଟ୍ ଚାବି ମିଳିଛି, ଲୋକମାନେ ସନ୍ଦେହରେ ଅଛନ୍ତି। ଖାଲି ସେତିକି ନୁହେଁ, ଭିତର ରତ୍ନ ଭଣ୍ଡାର ସୁରକ୍ଷିତ ନୁହେଁ, ପାଣି ଗଳୁଥିବା କଥା ସେତେବେଳର ଜିଲ୍ଲାପାଳ ବି କହିଥିଲେ, ଗଜପତି ବି କହିଥିଲେ ମରାମତି ଆବଶ୍ୟକ। ଭଣ୍ଡାର କେବେ ଖୋଲାଯିବ, କେମିତି ଖୋଲାଯିବ, ଖୋଲା ଯାଇକି କ'ଣ କରାଯିବ, ଇଏ ସବୁ ନିଷ୍ପତ୍ତି ରାଜ୍ୟ ସରକାର ହିଁ ନେଇପାରିବେ। ଆମର ଆକ୍ଟରେ ବି ଏଇଟା ସ୍ପଷ୍ଟ ବର୍ଣ୍ଣିତ ହେଇଛି, ତେଣୁ ରାଜ୍ୟ ସରକାରଙ୍କୁ ୟା ଉପରେ ଚିନ୍ତନ କରିବାକୁ ହେବ। ନିଶ୍ଚିତ ଭାବରେ ରତ୍ନ ଭଣ୍ଡାରର ସବୁ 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 ରତ୍ନ ଭଣ୍ଡାରର ଯାହା କିଛି ସାମଗ୍ରୀ ଅଛି ସବୁ ଯେମିତି ସୁରକ୍ଷିତ ରହିବ ସେଟା ରାଜ୍ୟ ସରକାରଙ୍କ ଦାୟିତ୍ୱ। 4 ବର୍ଷ ହୋଇଗଲାଣି ହେଲେ ମରାମତି ହୋଇପାରୁନି, ବିପଦରେ ରତ୍ନ ଭଣ୍ଡାର ଓ ଚିନ୍ତାରେ ରାଜ୍ୟ ସରକାର, ଏନେଇ ପ୍ରଶ୍ନ ଉଠାଇଛନ୍ତି ଖୋଦ ଶାସକ ଦଳର ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। ରତ୍ନ ଭଣ୍ଡାର ଭଳି ଭଣ୍ଡାର ଯଦି ଡ୍ୟାମେଜ୍ ହେଇଛି ବୋଲି ବାଜପତି ଆଣିଛନ୍ତି, ସେ ତ ମୁଖ୍ୟ, ସେ ତାଙ୍କ ରିପେୟାର କରିବା ପାଇଁ ସରକାରଙ୍କୁ ଚାପ ପକାନ୍ତୁ, ଆମେ ମଧ୍ୟ ପ୍ରତିନିଧି ହିସାବରେ ସ୍ୱର ଉତ୍ତୋଳନ କରିବା। ରତ୍ନ ଭଣ୍ଡାରରେ ସୁରକ୍ଷିତ ଅଛି ତ ରତ୍ନ ଅଳଙ୍କାର, କାହିଁକି ରାଜ୍ୟ ସରକାର ଖୋଲୁନାହାନ୍ତି ରତ୍ନ ଭଣ୍ଡାର? କାହିଁକି ଜଗନ୍ନାଥ ପ୍ରେମୀଙ୍କ ଭାବାବେଗ ସହିତ ଖେଳ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ମଲ୍ଲିକଙ୍କ ସହ ସନାତନ ବେହେରାଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।